ବିଲ କାମ ସରିଲାନି ନା? ନାଇଁ ସରି ନାହିଁ। ଆଉ କେତେ ଦିନ ଲାଗିବ ବିଲ କାମ? ଲାଗିବ ଆଉ ଦୁଇ ଚାରି ଦିନ। ଆଉ ଏଇ ଦିଦି ଯେଉଁ ଭିଡ଼ିଓଟା ଦେଖାଉଥିଲେ ଯାଇଥିଲ? ଯାଇଥିଲୁ। କ'ଣ ପଟେ ବସିଥିଲ? ପଛଆଡ଼େ ବସିଥିଲି। ହେ ମୁଁ ଦେଖି ନାହିଁ। ଓହୋ ହଁ ହଁ ମନେ ପଡ଼ିଲା, ତୁମେ ପଛ ପଟେ ବସିଥିଲ ଯେ ନା। ଓହୋ ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲା। ଭଲ ଲାଗିଲା। ଓହୋ ଏଥର ତ ସେମିତି ହେଉଛି, ଗ୍ରୁପ ମାନଙ୍କ ସବୁ ଭିଡ଼ିଓ ସେଇଭଳିଆ ଦେଖାଉଛନ୍ତି ଆଉ। ବସିଛ ଏମିତି? ଆସ ତୁମେ ବି ବସ। ବସ ତଳା ଲଗଉଛ? ଆଉ ଏଇ ଦିଦି ଯେଉଁ ଭିଡ଼ିଓଟା ଦେଖେଇଲେ ଯାଇଥିଲ? ଭିଡ଼ିଓଟା କେମିତି ଲାଗିଲା? ହଁ ବା ଦେଖିଲି ଭିଡ଼ିଓଟା ଯେ ଭଲ ନି ଲାଗିଲା। ଭିଡ଼ିଓଟାରେ ସେମିତି ଠିକ୍ ନି ଦେଖାଉଛନ୍ତି ଯେ, ଏମିତି ନି ହୁଏ ଯେ ଗ୍ରୁପ ଗା। ଆମର ଗ୍ରୁପଟା ବି ସେମିତି ହେଉଥିଲା ନାଇଁ, ଆମର ବି କେତେ ଆସୁଥିଲେ କେତେ ନାଇଁ ଆସୁଥିଲେ, ଏବେ ସିନା ଆମର ଠିକ୍ ହେଇଯାଇଛି। ଆମର ହେଲେ କେଉଁଠି ଗ୍ରୁପଟା ଠିକ୍ ହେଲା ଭିଡ଼ିଓଟାରେ ଦେଖେଇଲେ ଯେ? ହଁ ମୁଁ ବି ସେମିତି ଭାବୁଥିଲି ଯେ ତାଙ୍କର ଯେଉଁ ଦେଖେଇଲେ ପାଞ୍ଚଟା ଜିନିଷ, ଆମର ତ ହିସାବ କରୁଥିଲୁ ଯେ ଚାରିଟା ନି ହେଲା। ଯେଉଁ ଭିଡ଼ିଓରେ ଦେଖାଉଥିଲେ ପାଞ୍ଚଟା ଜିନିଷ, ଫାର୍ଷ୍ଟରେ ଖାତାପତ୍ର, ଆଉ ଦ୍ୱିତୀୟରେ ଗଲା ଯେ ନିୟମିତ ମିଟିଂ। ହଁ ହଁ ସେଗୁଡ଼ା ତ ହେଉଛି, ତିନିରେ ନେଣଦେଣ ବି ହେଉଛି, ଆଉ ଚାରିରେ ସଞ୍ଚୟ ବି ତ କରାହେଉଛି। ହଁ ସେଇ ଯେଉଁ ଭିଡ଼ିଓରେ ଦେଖାଉଥିଲେ ଯେଉଁ ଆୟକରି ପନ୍ଥାଟା, ସେଇଟା ଆମ ଗ୍ରୁପରେ ହେଉନାହିଁ। ହଁ ହଁ ଏଇଟା ଆମ ଗ୍ରୁପରେ ହେଉନାହିଁ। ତାହେଲେ କ'ଣ କଲେ ଆମେ ଆମ ଗ୍ରୁପର ଆୟ ବଢ଼େଇ ପାରିବା? ହେଲୋ କାଲି ନିରାଶିନୀ ଦିଦି ଘରକୁ ଯାଇଥିଲି, ଆମର କୁଣିଆ ଆସିଥିଲେ ତ, ଆଉ ଗୁରୁବାର ଥିଲା, ଆଇଁଷ ଖାଇବେ ନାହିଁ, ବେଳକୁ ଯାଇଥିଲି ପାଳ ଛତୁ ଆଣିବା ପାଇଁ, ଯେ ତାଙ୍କର ଛତୁ କିଲୋ ହେଉଛି 250 ଟଙ୍କା। 250 ଟଙ୍କା କିଲୋ? ହଁ ପୁରା କିଲେ ଆଣିଲି ଯେ 250 ଟଙ୍କା ଦେଲି। ଯଦି 250 ଟଙ୍କା ପାଳ ଛତୁ କେଜିଟା, ଆମ ଗ୍ରୁପରେ ଯଦି ପାଳ ଛତୁ ଚାଷ କରା ହୁଅନ୍ତା ତାହେଲେ କେମିତି ହୁଅନ୍ତା? ହଁ ହଁ ଠିକ୍, ଏଇଟା ଆମ ଗ୍ରୁପରେ ବି ପାଳ ଛତୁ ଚାଷ କରିବା। ହଁ ପାଳ ଛତୁ ଚାଷ କରିବା ଯେ, ଆମେ ତ ସେଇଟା କେମିତି ହୁଏ ଜାଣିନେ। ଏଥିରେ ଭାବବାର କ'ଣ ଅଛି? ନିରାଶିନୀ ଦିଦି ଘରକୁ ଗଲେ ସେ ଆମକୁ ବୁଝେଇ ଦେବେ ନାଇଁ କି? ଚାଲ ଯିବା ତାହେଲେ। ଦିଦି ଘରେ ଅଛ ନା? ଦେଖି ପାଇତେ ନାଇଁ ଯାବ, କଣ ଆଡେ ପଳଉଛ? ନା ଗୋ ଏମିତି ବୁଲି ପଳେଇ ଆସୁନୁ, ବୁଲି ପଳେଇ ଆସୁନ ଟିକେ ବସ। ଖରାପ କିସ କରବ? କିଛି ନାଇଁ, ବସିଛି ତ ଆସୁଛୁ ଆଉ। ପାଳ ଛତୁରେ ତୁମର ବହୁତ ଲାଭ କରୁଛ? ହଁ ବୋ ଭଲ ଲାଭ ହଉଛି। କେତେ ପଇସା ଲାଭ କରୁଛ? ବହୁତ ପଇସା ରଖିଥିବ ତ? ହଁ ରଖିଛୁ ଆଉ, ଲାଭ ପଇସା ରଖିଛ କରିଛୁ ଜାଣିଛ ନା? ନାଇଁ ଜାଣିନି। ଛତୁ ଚାଷ କଲେ ଖାଲି ଲାଭ ହିଁ ଲାଭ ହଉଛୁ, ସେଥିରେ କମ ଖର୍ଚ୍ଚ ଆଉ ପରିଶ୍ରମ ବି କମ, ଆଉ ହଉଛୁ ବିକ୍ରି ବି ଭଲ ହୁଏ, ପଇସା ଭଲ ଇନକମ୍ ହୁଏ ଆଉ। କମ ଖର୍ଚ୍ଚ ଯେ କେତେ ଖର୍ଚ୍ଚ ହଉଛି? ଖର୍ଚ୍ଚ କହିଲେ କିସ ହଉଛୁ, ନଡ଼ା ତ ସମସ୍ତେ ଚାଷ କରୁଛୁ, ତେଣୁ ନଡ଼ା ତ ସମସ୍ତଙ୍କର ଘରେ ବି ଥିବ, ଯଦି ବି ନାହିଁ ନଡ଼ା ଘରେ ବି ତାହେଲେ ବଡ଼ ବଡ଼ ବିଡ଼ା ଏମିତି ଯଦି କିଣିବ 10 ବିଡ଼ା ଲାଗିବ, ଯଦି ଛୋଟିଆ ଛୋଟିଆ ବିଡ଼ା ଏଇ ସାଇଜ୍ରେ ତାହେଲେ ହେଉଛି 20 ବିଡ଼ା ଲାଗିବ। ଗୋଟେ ଛତୁ ମଞ୍ଜି ବତାଲର ଦାମ ହେଲା 20 ଟଙ୍କା, ଆଉ ଦେଢ଼ ମିଟର ପଲିଥିନ୍ଟାର ଦାମ ହେଉଛୁ 25 ଟଙ୍କା, ଆଉ ହେଉଛୁ ବେସନ ତ ଆମର ଦୋକାନ ଗାଁରେ ମିଳୁଛି 250 ବେସନର ଦାମ ହେଉଛୁ 10 ଟଙ୍କା, ଟୋଟାଲ ତ 105 ଟଙ୍କା ଖର୍ଚ୍ଚରେ ହେଇଯାଉଛି। ଏମା ମାତ୍ର 105 ଟଙ୍କାରେ ଛତୁ ଚାଷ ହେଇଯାଉଛି? ହଁ ମ ଜାଣିଛ ନା, ଗୋଟେ ବେଡ଼ରେ 1.5 କିଲୋ ଛତୁ ବାହାରିବ। ହଁ ସେ ଦିଦି ତ ନେଇଥିଲେ ହେଉଛୁ କିଲେ ଛତୁ, ଆଉ କିଲେ ଛତୁକୁ ତ 250 ଟଙ୍କା, ମାନେ ଆଉ ଅଧା କିଲୋକୁ 125 ଟଙ୍କା, 1.5 କିଲୋ ଛତୁର ଦାମ ହେଲା 375 ଟଙ୍କା, ଖର୍ଚ୍ଚ ହେଇଥିଲା ଆମର 105 ଟଙ୍କା, ମାନେ ଲାଭ ହେଲା କେତେ 270 ଟଙ୍କା। ଗୋଟେ ବେଡ଼ ଆମର ହେଉଛୁ ଆରମ୍ଭ କରିବାରୁ ଛତୁ ବିକ୍ରି କରିବା ପର୍ଯ୍ୟନ୍ତ ଗୋଟେ ମାସ ପାଖାପାଖି ଲାଗିଯିବ ଟାଇମ୍, ଯାହାର ଜାଗା ଅଛି ତାର ହେଉଛୁ 5ଟା ବେଡ଼ ବି ସେ ତିଆରି କରିଦେଲେ 270 ଟଙ୍କା ଗୋଟେ ବେଡ଼ରେ ଲାଭ ହେଲେ ବି 5ଟା ବେଡ଼ରେ 1350 ଟଙ୍କା ଲାଭ।
ନିଜେ ଖାଇ ପିଇ କରିବି ପାଞ୍ଚଟା ବେଡ଼ରେ ଆମେ ହଉଛୁ 1350 ଟଙ୍କା ଲାଭ କରିପାରିବୁ। ତାହେଲେ ତ ବଢିଆ ଲାଭ କରିଛ। ହଁ ବୋ ଭଲ ଲାଭ ହଉଛି। ସେତେବେଳେ ମୁଁ କହୁଥିଲି ନା ପଇସା ହଉଛୁ କିସ କରୁଛେ ଜାଣିବ ବୋଲିକିରି, ସେଇଟା ହଉଛୁ କିସ ନା, ଆଉ ଆମର ତ ଛୁଟିଆ ଛୁଆ ନା, ପାଣି ସୁବିଧା ନାହିଁ, ସେମିତି ପନିପରିବା ଚାଷ ସେମିତି କରି ହୁଏ ନାହିଁ, କରି ଶାଗ ଗାଜର ବିଲାତି ବାଇଗଣ ସବୁ ପନିପରିବା କେ। ଆମର ଛୁଆଟା ଟିକେ ଆଇଁଷ ପ୍ରିୟ ତ, ସିଏ ସବୁବେଳେ ଏଇ ଅଙ୍ଗନବାଡ଼ିରେ ଅଣ୍ଡା ଦିଏ, ପୁରା ସବୁବେଳେ ଅଣ୍ଡା ଖାଇତେ ଖୋଜେ, ମାଛ ମାଂସ ଟିକେ ଖାଇବା ପାଇଁ ଖୋଜେ, ସବୁବେଳେ ଟିକେ କିଣିକିରି ଆଣ ଆଇଁଷ ଜିନିଷ ଖାଅ। ଆମର ତ ପୋଖରୀ ନାହିଁ ନା, ସବୁବେଳେ କେତେବେଳେ ଟିକେ ମାଛ ଆଣିତେ ପଡ଼େ, କେତେବେଳେ ଖାସି ମାଂସ, କେତେବେଳେ ଅଣ୍ଡା, ସେମିତି କିଣିବା ପାଇଁ ପଡ଼େ। ଆହୁରି କିସ କରୁଛୁ ଜାଣିଛ ନା, ଆମର ଛୁଆଟା ହଉଛି ଫଳ ବି ଖାଇତେ ଭଲ ପାଏ ତ, ତେଣୁକରି ସେଉ ଅଙ୍ଗୁର କଦଳୀ ଅମୃତ ଭଣ୍ଡା ଏମିତି ସବୁ ଏମିତି ଫଳ କିଣୁ। ହାତରେ ବି ପଇସା ପତ୍ର ସବୁବେଳେ ଛତୁ ବିକ୍ରି କରୁ ବୋଲି ରହିଥାଏ, ସେ କେତେବେଳେ କୁଣିଆ ଆସିଲେ ହଉଛୁ ଡାଲି ନଥିବ, ତାପରେ ଛୁଆକୁ ଜ୍ୱର ହବ କି ମାଆକୁ ଜ୍ୱର ହବ, ଏମିତି ବି ଏମର୍ଜେନ୍ସି ପାଇଁ ବି ଖର୍ଚ୍ଚ ପଇସା ପତ୍ର ସବୁବେଳେ ହାତରେ ବି ରହୁଛି ଆଉ। ତାହେଲେ ତ ତୁମର ବଢିଆ ଖର୍ଚ୍ଚ କରୁଛ। ହଁ ବୋ ଆହୁରି ବି କେତେ କରୁଛୁ ନା, ଆଉ କି କି ଖର୍ଚ୍ଚ କରୁଛୁ ଆହୁରି କିସ କରୁଛୁ ଜାଣିଛ ନା, ଘର ସଫା ସୁତୁରା ରଖିବା ସାଙ୍ଗରେ ଆମ ପାଇଖାନା ବି ହଉଛୁ ପରିଷ୍କାର ରଖୁଛୁ, ପାଇଖାନା ହଉଛୁ ବ୍ୟବହାର କରିବା ପାଇଁ, ନିଜର ପାଇଁ ଚପଲ, ଛୁଆମାନଙ୍କର ପାଇଁ ଚପଲ, ସେଠି ପାଇଖାନାରେ ବାଲ୍ଟି ମଗ୍ ସାବୁନ ବ୍ରସ ଝାଡୁ ସବୁ ଦରକାର ବି, ସେଟା ବି ନିଜେ ବି କିଣୁଛୁ। ତାର ସାଙ୍ଗରେ ହଉଛୁ ଫିନାଇଲଟା ବି କିଣିବା ପାଇଁ ପଡୁଛି, ସେଟା ବି ଫିନାଇଲ ଗୋଟେ ମାସରେ ସରିଯିବ। ଆହୁରି ଗୋଟେ ହଉଛୁ ଆମର ବଡ ବାଲ୍ଟି କିଣିଛୁ ଘରେ ପାଣି ପିଇବା ପାଇଁ ବ୍ୟବହାର କରିବା ପାଇଁ ଢୁବେକିରି ରଖିଥାଉ, ଆଉ ହଉଛୁ ଡଙ୍କା ଗୋଟେ ବି ରଖିଥାଉ, ସେଟା କାଢିକିରି ହଉଛୁ ଗ୍ଲାସରେ କିମ୍ବା ଢାଳରେ ଯୋଉଥିରେ ହେଲେ ବି କାଢୁ, ସେଟା ବ୍ୟବହାର କରୁ। ପାଳ ଛତୁ ଚାଷରୁ ହେଉଥିବା ଆୟକୁ ଆମେ କଣ କରିପାରିବା? ମା ଓ ଶିଶୁ ପାଇଁ ଆମେ ପୋଷଣଯୁକ୍ତ ଖାଦ୍ୟ, ଆମିଷ ଜାତୀୟ ଖାଦ୍ୟ, ପନିପରିବା ଓ ଫଳ କିଣିପାରିବା। ଅଭାବ ସମୟରେ ମା ଓ ଶିଶୁ ପାଇଁ ପୋଷଣଯୁକ୍ତ ଖାଦ୍ୟ କିଣିପାରିବା। ଛତୁ ଚାଷରୁ ହେଉଥିବା ଆୟରୁ ଆମେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଆବଶ୍ୟକ ଜିନିଷ ଯଥା ସାବୁନ, ପାଇଖାନା ବ୍ୟବହାର ପାଇଁ ଜୋତା, ଫିନାଇଲ ବାଲ୍ଟି, ପାଣି ବିଶୁଦ୍ଧିକରଣ ପାତ୍ର ଇତ୍ୟାଦି କିଣିପାରିବା। ଏ ମା, ଏଇ ପଇସାରେ ତୁମେ ଏତେ କଥା କରିପାରୁଛ, ଆମର ବି ତ ଛୋଟିଆ ଛୁଆ ଅଛନ୍ତି, ଆମେ ବି ଆଜି ନିହାତି ଶିଖିକିନା ଯିବୁ। ଆଜି ତ ମୋର ବେଡ ପକେଇବି, ଭଲ ହେଲା ଠିକ ସମୟରେ ବି ଆସିଛ, ଯାହା ଶିଖିକରି ଯିବ। ଦିଦି ଆମର ଛତୁ ଚାଷ କରିବା ପାଇଁ ବହୁତ ଇଚ୍ଛା ହେଲାଣି, ସେଥିପାଇଁ କଣ କଣ ସାମଗ୍ରୀ ଦରକାର ଆମକୁ ଟିକେ ବୁଝେଇକିନା କୁହ। ଛତୁ ଚାଷ କରିବା ପାଇଁ ହଉଛୁ ଛତୁ ମଞ୍ଜି ଗୋଟେ ବୋତଲ ଦରକାର, ଆଉ ହଉଛୁ ବେସନ 250 ଦରକାର, ଆଉ ନଡ଼ା ହଉଛୁ ବଡ଼ ବଡ଼ ବିଡ଼ା ହେଲେ 10 ବିଡ଼ା ଦରକାର, ଆଉ ଛୋଟ ବିଡ଼ା ହେଲେ 20 ବିଡ଼ା ଦରକାର, ଆଉ ହଉଛୁ ଛୋଟିଆ ଗୋଟେ ପଲିଥିନ ଦରକାର। ପାଳ ଛତୁ ପାଇଁ କେଉଁ କେଉଁ ଉପକରଣ ଦରକାର ହୋଇଥାଏ? ନଡ଼ା 10-20 ବିଡ଼ା, ଛତୁ ମଞ୍ଜି ଗୋଟେ ବୋତଲ, ପଲିଥିନ ବ୍ୟାଗ ଓ ବେସନ 250 ଗ୍ରାମ ଦରକାର ହୋଇଥାଏ। କେତେ ବଡ଼ ଦରକାର? ବେଡ଼ଟା ହଉଛୁ ଉଚ୍ଚଟା ଫୁଟେ, ଲମ୍ବ 6 ଫୁଟ, ଆଉ ହଉଛୁ ଓଷାଟା 2 ଫୁଟ। ଆଚ୍ଛା ଦିଦି, ଅଚା କଣ ପାଇଁ ଫୁଟେ କରିବା? ତାହେଲେ ହଉଛୁ ଇଏ ପିମ୍ପୁଡି କିଛି ଲାଗିବ ନାହିଁ, ସେଥିରୁ ରକ୍ଷା ମିଳିବ। ଦିଦି ତାହେଲେ କହିଦିଅ କେମିତି କଣ କରାଯିବ। ନଡ଼ା ବିଡ଼ାଟାକୁ ଆଣିବା, ପଛ ଗୁଡ଼କୁ ଟିକେ ସାଇଜ କରିକିରି ଝାଡ଼ିଦେବା, ଗୁଣ୍ଡି ଫୁଣ୍ଡି ଝାଡ଼ି ଦେଲା ପରେ 2 ଫୁଟ ମାପି ଦେବା, 2 ଫୁଟ ମାପି ଗଲା ପରେ ତାକୁ କାଟିଦେବା 2 ଫୁଟ ମାପରେ। ଆମେ ଯୋଉ ଧାନ ଉଷଉଛୁ ବଡ଼ ମାଣିଆରେ ପାଣି ହଉଛୁ, ସେଠି ଲିଟର ହିସାବରେ ଦେବା, ଲିଟର ପିଛା ହଉଛୁ 20 ଗ୍ରାମ ହଉଛୁ ଏଇ ଯୋଉ ଘର କାନ୍ଥରେ ମରାଯାଏ ଚୁନ, ସେଠି ପକେଇଦେବା, ତାପରେ ହଉଛୁ ସେଇ ନଡ଼ା ଯୋଉ କଟା ହେଇଥିବ ସେ କଟାକୁ ବିଡ଼ା ବିଡ଼ା ବାନ୍ଧିକିରି ସେଥିରେ ବୁଡ଼େଇ ଦେବା। ନଡ଼ା ବିଡ଼ାକୁ 12-14 ଘଣ୍ଟା ପାଣିରେ ବୁଡ଼େଇକିରି ରଖବା, ପାଣିଟାକୁ ହଉଛୁ ଫୁଟେଇ ଦେବା, ତାପରେ ନଡ଼ାକୁ ବିଛେଇ ଦେବା, ବିଛେଇଲା ପରେ ସେଥିରେ ପାଣି ଛିଞ୍ଚି ଦେବା, ଛିଞ୍ଚି ଦେଇ ସାରିଲା ପରେ 15-20 ମିନିଟ ଯିବ, 20-15 ମିନିଟ ଗଲା ପରେ ନଡ଼ାକୁ ହଉଛୁ ଉଠେଇକିରି ଛାଇ ଜାଗାରେ ଡେରି ଦେବା, ଡେରି ଦେଲେ କଣ ହବ ନା ପାଣିଟା ସବୁ ତାର ହଉଛୁ ନିଙ୍ଗଡ଼ି ଯିବ। ଚାଲ ତାହେଲେ ହଉଛୁ ମୁଁ ଦେଖେଇଦେବି, ମୋର ତ ଆଜି ବେଡ ତିଆରି ହେଇକିରି ଅଛି, ଆଉ କେମିତି ପକେଇବା ପ୍ରୋସେସଟା ବତେଇ ଦେବି। ଚାଲ ତାହେଲେ ଆଉ ବେସନ 250 ହେଲା, ଆଉ ଏ ଛତୁ ମଞ୍ଜି ହଉଛୁ ଏ ତାର ସାହାଯ୍ୟରେ ବି ବାହାର କରିହେବ। ମଞ୍ଜିକୁ ବି 4 ଭାଗ କରିଦେବା ସମାନ ଭାଗରେ, ଆଉ ହଉଛୁ ବେସନକୁ ବି
ଚାରି ଭାଗ କରିଦେବ। ଏଗୁଡ଼ା ହେଉଛି ନଡ଼ା ଛଅ ଇଞ୍ଚ ଉଚ୍ଚ ତାର ହେଇଗଲା, ଏହାକୁ ହେଉଛି ସମାନ କରିଦେବା, ବାହାରେ ଥିଲେ ବି ସାଇଜ କରିଦେବା। ହେଉଛୁ ଛତୁ ମଞ୍ଜି ଆଣିକିରି ତାପରେ ବିପରୀତ ଯୁଗରେ ନଡ଼ା ପୁଣି ଆପରେ ପକେଇବା। ଏବେ କ'ଣ କରିବା ନା, ଏ ପଲିଥିନକୁ ଭଲ ଭାବରେ ଘୋଡ଼େଇ ଦେବା, ଯେମିତି ଏଠି ପବନ ହେଉଛି ପଶୁବଳେ, ଏମିତି ଘୋଡ଼େଇକି ଆମେ ଚାରି ପାଞ୍ଚ ଦିନ ରଖିଦେବା। ଚାରି ପାଞ୍ଚ ଦିନ ପରେ ହେଉଛୁ ଖୋଲିକିରି ଦେଖିବା ହେଉଛୁ ଚାରିଆଡ଼େ ଫିମ୍ପି ମାଡ଼ିଛି କି ନାହିଁ, ଯଦି ମାଡ଼ି ନାହିଁ ତାହେଲେ ହେଉଛୁ ଆମେ ପାଣି ଛିଞ୍ଚିଦେବା। ପାଣି ଛିଞ୍ଚିକିରି ପୁଣି ଆଉଥରେ ପଲିଥିନ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ 7-10 ଦିନ ଭିତରେ ସବୁଆଡ଼େ ଫିମ୍ପି ମାଡ଼ି ଯାଇଥିବ। ଯଦି ହେଉଛି ନଡ଼ା 2-3 ଦିନ ପରେ ଦେଖିବା, ଯଦି ଶୁଖିଯାଇଥିବ ତାହେଲେ ପାଣି ଦେବା, ଯଦି ଉଦା ଥିବ ତାହେଲେ ପାଣି ଦେବା ନାହିଁ। ଛତୁଟା ଯେଉଁ ଏମିତି କଲେ ଏଇଟା କେତେ ଦିନ ପରେ ଅମଳ ହେବ? 13-15 ଦିନ ଭିତରେ ଛତୁ କଢ଼ ହେବ, 22-25 ଦିନ ଭିତରେ ଫୁଟି ସାରିବ। ସେଇଟା ହେଉଛି 1.5 କିଲୋ ଛତୁ ଫୁଟିବ। ପାଳ ଛତୁ ଚାଷର ପ୍ରଥମ ଅମଳ କେତେ ଦିନରେ ହୋଇଥାଏ? ଛତୁ 22-25 ଦିନରେ ଅମଳ ହୁଏ। ହଉ ଦିଦି ଠିକ ଅଛି, ଯାଅ ତୁମେ, ଆଉ ଯାହା ଯଦି ଭୁଲ ରହିବ କି ସନ୍ଦେହ ଲାଗିବ ଆସିକି ମୋତେ ପଚାରିବ, ମୁଁ କହିଦେବି।